ଓ କୃଷକର ସ୍ୱର୍ଣ୍ଣପଶୁ ମାଟି ସୁବର୍ଣ୍ଣପୁର। କୃଷି ସଂସ୍କୃତି ସହିତ ଶସ୍ୟର ବିବିଧତାରେ ଜିଲ୍ଲାର ରହିଛି ନା। ଏ ମାଟିର ମେହନତୀ ମଣିଷ ଚାଷରେ ଅନେକ ପରୀକ୍ଷା ନିରୀକ୍ଷା କରି ବଞ୍ଜର ଜମିରେ ଫଳାଇଛନ୍ତି ବହୁବିଧ ଫସଲ। ଏଭଳି ଜଣେ ସଫଳ ଚାଷୀ ହେଉଛନ୍ତି ସୁବର୍ଣ୍ଣପୁର ଜିଲ୍ଲା ସେଲେଡ଼ି ଗାଁର ଜନାର୍ଦ୍ଦନ ପ୍ରଧାନ। ସ୍ନାତକ ପରେ ଚାଷକୁ ବାଛିଥିବା ଜନାର୍ଦ୍ଦନ ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟ ପାଞ୍ଚ ଜଣଙ୍କ ମୁହଁରେ ଯୋଗାଇଛନ୍ତି ଆହାର। ମାଛ ଚାଷ ଉଦ୍ୟାନ କୃଷି କରି ସେ ବାର୍ଷିକ ଲକ୍ଷାଧିକ ଟଙ୍କା ରୋଜଗାର କରିବା ସହିତ ବିଭିନ୍ନ ସ୍ଥାନରୁ ସମ୍ମାନିତ ଓ ସମ୍ବର୍ଦ୍ଧିତ ହୋଇଛନ୍ତି। 1991 ସୋନପୁର କଲେଜରୁ ସ୍ନାତକ ପାସ୍ କରିବା ପରେ ଜନାର୍ଦ୍ଦନ ଚାକିରି ପଛରେ ନ ଧାଇ କୃଷିରେ କରିଛନ୍ତି ମନୋଯୋଗ। ଭଲରେ ଚାଷ କରିବା କାରଣରୁ ସେ ଭଲ ଦୁଇ ପଇସା ରୋଜଗାର କରୁଥିବା କହିଛନ୍ତି ଜଣେ ଗ୍ରାମବାସୀ ଦ୍ୱାରିକାନାଥ ସାହୁ। ଏଠାରେ କାମ କରି ପରିବାର ପ୍ରତିପାଳିତ କରୁଥିବା କହିଛନ୍ତି ନିୟୋଜିତ ଜଣେ କୃଷି ସହଯୋଗୀ। 5 ଏକର ନେଇକରି ଗୋଟେ ବଗିଚା କଲି, ତାପରେ ଏଥିରେ ବହୁତ ପ୍ରକାର 10 ଭେରାଇଟିର ଆମ୍ବ ଅଛେ, ଅଙ୍ଗୁର ଅଛେ, ସାନ୍ତରା ଅଛେ, ଭଲ ପିଜୁଳି 3-4 ଭେରାଇଟିର ଅଛେ, ଔଷଧୀୟ ଗଛ ଅଛେ, ବହୁତ ଗଛ ଅଛେ। ଆଉ ଏସବୁ କରିକିରି ବର୍ତ୍ତମାନ ଯେନ୍ ଖୁସିରେ ଅଛେ ମୋତେ, ଏନା ବର୍ତ୍ତମାନ 5 ପରିବାର ମୋର୍ନୁ ଲାଭ ପାଉଛନ୍, ମୋର୍ ସାଙ୍ଗେ ଖଟୁଛନ୍। ତାପରେ ଇତାର ବଗିଚା ପରେ ପରେ ଗୋଟେ ବନ୍ଧଟେ 1.5 ଏକରର କୋଡ଼ାଲି, ତାପରେ ସେନେ ମାଛ ଚାଷରେ ବି ସେନେ ପୁରସ୍କାର ପାଇଛେ। 2016 ମସିହାରେ ଷ୍ଟେଟ୍ ଆୱାର୍ଡ଼ ବି ପାଇଛେ ହର୍ଟିକଲଚର୍ ଡିପାର୍ଟମେଣ୍ଟରୁ। ଆଉ ତତ୍କାଳୀନ ଯେନ୍ ଥିଲେ ଆମର ମଧୁସୂଦନ ମିଶ୍ର ଜିଲ୍ଲାପାଳ, ସେନୁ ମୁଇଁ ପ୍ରକୃତି ବନ୍ଧୁ ବି ପାଇଛେ, ବହୁତ ଆନନ୍ଦ ଲାଗୁଛେ। ତାଙ୍କର ଯାହା କିଛି ଆମେ ମାଛ ଚାଷ କରିଛନ୍, ମାଛ ଚାଷର ବନ୍ଧରେ ବି ଆମେ କରୁଛୁଁ, ଅଲ୍ ଟୋଟାଲ୍ ଯାହା କରଉଛନ୍ ସବୁ କାମ ଆମେ କରୁଛୁଁ, ଦୁଇ ପଇସା ପାଇସୁଁ, ଏତା କ'ଣ ଆମେ ଚଲୁଛୁଁ। ଜନାର୍ଦ୍ଦନ ପ୍ରଧାନଙ୍କ 5 ଏକର ପରିମିତ ବଗିଚାରେ ଫଳିଛି 10 ପ୍ରକାରର ଆମ୍ବ। ଚଳିତ ବର୍ଷ ଶସ୍ତା ଦର ଥାଇ ସୁଦ୍ଧା ସେ ବିକିଛନ୍ତି 1 ଲକ୍ଷ ଟଙ୍କାର ଆମ୍ବ। ଏବେ ବି ଗଛରେ ଆଉ କିଛି ଫଳ ରହିଛି। ବଗିଚାରେ ଆମ୍ବ ସହିତ ରୋପିତ ହୋଇଛି ପିଜୁଳି। ବଛା ବଛା ପ୍ରଜାତିର ପିଜୁଳି ସୃଷ୍ଟି କରିଛି ଲୋଭନୀୟ ପରିବେଶ। ଅନ୍ୟାନ୍ୟ ଫଳ ଚାଷ ସହିତ 1.5 ଏକର ଜମିରେ ପୋଖରୀ ଖୋଳାଇ ଜନାର୍ଦ୍ଦନ ଆରମ୍ଭ କରିଛନ୍ତି ମାଛ ଚାଷ। ଜଣେ ସଫଳ ଚାଷୀ ଭାବେ ତାଙ୍କୁ ଉଦ୍ୟାନ ବିଭାଗ ପକ୍ଷରୁ ସମ୍ମାନିତ କରାଯାଇଥିବା ବେଳେ ପରିବେଶ ପ୍ରତି ଅବଦାନ ପାଇଁ ତାଙ୍କୁ ମିଳିଛି ପ୍ରକୃତି ବନ୍ଧୁ ପୁରସ୍କାର। 2016 ତାଙ୍କୁ ରାଜ୍ୟସ୍ତରୀୟ ସମ୍ମାନ ମିଳିଥିବା କହିଛନ୍ତି ଜନାର୍ଦ୍ଦନ। ପାଠପଢ଼ା ସରିବା ପରେ କେବଳ ଚାକିରିକୁ ମନୋନିବେଶ ନାହିଁ କରିକିରି ଅନେକ ଗୁଡ଼ିଏ ଚାଷ କରୁଛନ୍, ଧାନ ଚାଷ ସହିତ ଫଳମୂଳ ଚାଷ କରୁଛନ୍, ବିଭିନ୍ନ ପ୍ରକାର ଗଛ ମଧ୍ୟ ତାଙ୍କର ବାଡ଼ିରେ ସେ ଲଗେଇଛନ୍, ଆମ୍ବ ପଣସ ଏସବୁ, ଏବଂ ତା ସହିତ ଗୋଟେ ମାଛ ପୋଖରୀ ମଧ୍ୟ ସେ ଖୋଳିଛନ୍। ଏବଂ ସେ ଭଲ ଭାବରେ ଚାଷ କରିକିରି ବିଭିନ୍ନ ସମୟରେ ଟଙ୍କା ମଧ୍ୟ ଉପାର୍ଜନ କରୁଛନ୍ତି, ଏବଂ ଏ ଅଞ୍ଚଳର ଲୋକଙ୍କ ପାଇଁ ଏକ ପ୍ରେରଣାର ଉତ୍ସ ମଧ୍ୟ ସେ ପାଲଟିଛନ୍ତି। ଏବଂ ତାଙ୍କଠାରୁ ଆମେ ଶିକ୍ଷାଲାଭ କରିବା କଥା ଯେ କେବଳ ଚାକିରି ପଛରେ ନ ଗୁଡ଼େଇ ଯଦି ଭଲ ଭାବରେ ଚାଷ ମଧ୍ୟ କରାଯାଏ ତାହେଲେ ନିଶ୍ଚିତ ଭାବରେ ଟଙ୍କା ଉପାର୍ଜନ କରିହେବ। ସ୍ନାତକ ପଢ଼ି ସାରିଲା ପରେ ଚାକିରି ପଛରେ ନାଇଁ ଧାଇଁକରି ନିଜେ ଆତ୍ମନିର୍ଭର ହେବାର ସାଙ୍ଗେ ସାଙ୍ଗେ 5ଟା ପରିବାରକେ କାମ ଯୋଗାଉଛନ୍ ଜନାର୍ଦ୍ଦନ। ବିନକା ଅଞ୍ଚଳରେ ଇ ତାଙ୍କର କାମକେ ପ୍ରଶଂସା କରବାର ସାଙ୍ଗେ ସାଙ୍ଗେ ଲୋକମାନଙ୍କର ଲାଗି ଉଦାହରଣ ସାଇଛନ୍ ଜନାର୍ଦ୍ଦନ। ସୁବର୍ଣ୍ଣପୁର ଜିଲ୍ଲା ବିନକାନୁ ଶ୍ରୀନଗର ପଣ୍ଡା ଅର୍ଗସ ନ୍ୟୁଜ୍।